ବଲାଙ୍ଗୀରରେ ବିଜେଡି ନେତାଙ୍କ ଉଛୁଳା ବାବୁ ପ୍ରେମ ଲାଗୁଛି ଯେମିତି ତୁମେ ବାବୁଙ୍କୁ ଗାଳି ଦେଲେ ଆମେ କ'ଣ ଛାଡ଼ିଦେବୁ, ସେଥିପାଇଁ ବାବୁଙ୍କ ସୁରକ୍ଷା ଲାଗି ବିଜେଡିର ଢାଲ ଯୋଜନା। ସାଲୁଜା ସଙ୍ଗୀତା କେଭି ବର୍ଷିଲେ ବାବୁଙ୍କ ଉପରେ, କାଉଣ୍ଟର କରିବାକୁ ବାହାରି ପଡ଼ିଲେ ବାବୁ ସରୋଜ, କର୍ମୀଙ୍କୁ ଲଗାଇ କଲେ କେଭି ଓ ସଙ୍ଗୀତାଙ୍କ କୁଶପୁତଳିକା ଦାହ। ପ୍ରଥମେ ଶୁଣି ନିଅନ୍ତୁ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଅଡିଓ ମେସେଜ। କାଲି ଆମର 10 ବଜେ ପ୍ରେସ୍ ମିଟ୍ ହେବା, ଯେଉଁଥିରେ କି ଆମର ବେଲପଡ଼ା ବ୍ଲକର ଯେନ୍ ଚେୟାରମ୍ୟାନ୍ ଆଉ ବିଡ଼ିଓ କିଏ ଯେନ୍ ପିଅନ୍ ବୋଲିକିରି କହିଛେ କେଭି ସିନ୍ଧୁ, ଆଉ ଦ୍ୱିତୀୟ ଜିନିଷ ହେଲା କାଲି ଯେନ୍ ଦିଶା ମିଟିଂ ଥିଲା MP ସଙ୍ଗୀତା ସିନ୍ଧୁ ଯେନ୍ ଆମର ଜିଲ୍ଲାର ସବୁ ଅଧିକାରୀ ଆର୍ ଆମର ଯେନ୍ ଚେୟାରମ୍ୟାନ୍ ଯେତେବେଳେ ଉଠିକିରି ଚୌକିରୁ ପଲାମୁ ଆମେ ଇନ ମିସ୍ବିହେ ଫିସ୍ବିହେ ହେଉଛେ, ନନ୍ସେନ୍ସ ୱାର୍ଡ଼ଟା ଯେନ୍ଟା ୟୁଜ୍ କରିଛେ ସଙ୍ଗୀତା, ସେତାର ଉପରେ ଯେତେବେଳେ କଲା ପରେ ସେଟାକେ ବିରୋଧ କରିକିରି ଯେତେବେଳେ ମାନେ ପଲେଇସନ୍, ସେତାର ଉପରେ ଦୁଇଟା ଇସ୍ୟୁ ଉପରେ କେଲକା ଆମର ପ୍ରେସ୍ ମିଟ୍ ହେବା ପାଟନାଗଡ଼ ପାର୍ଟି ଅଫିସ୍ରେ, ବିଜେଡ଼ି ଅଫିସ୍ରେ। ତ ଏଥିରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଯେନ୍ମାନେ ପାର୍ଟିର ପଦପଦବୀରେ ଅଛନ୍, ପୋଷ୍ଟ ହୋଲ୍ଡର ମାନେ ଡିଷ୍ଟ୍ରିକ୍ଟ ଲେଭେଲ ହଉନ୍ କି ବ୍ଲକ ଲେଭେଲ ହଉନ୍, ଆର୍ ଯେନ୍ମାନେ ଫ୍ରଣ୍ଟଲାଇନ୍ ଲିଡର ମାନେ ଯେନ୍ମାନେ ସିନିୟର ମାନେ, ଏ ସମସ୍ତଙ୍କୁ ତା ତ କାଲିକା 10 ବଜେ ସମସ୍ତେ ମିଳିମିଶି ପହଞ୍ଚିବେ। ଶୁଣିଲେ ତ ମାନ୍ୟବର ବିଧାୟକଙ୍କ ଭାଷା ଆଉ ଶବ୍ଦ, ଜଣେ ପୂର୍ବତନ ମନ୍ତ୍ରୀ ଓ ଆଉ ଜଣେ ବର୍ତ୍ତମାନର ସାଂସଦଙ୍କ ବିରୋଧରେ କିଭଳି ଭାଷା ବ୍ୟବହାର କରୁଛନ୍ତି ବିଧାୟକ ମହୋଦୟ। ହେଲେ ଏବେ ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଡାକିଲେ ହେଲେ ନିଜେ ଆସିଲେନି। ଏ ହେଉଛି ପାଟନାଗଡ଼ ଦଳୀୟ କାର୍ଯ୍ୟାଳୟରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ପୂର୍ବତନ ପାଟନାଗଡ଼ ବିଧାୟକ ତଥା ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଓ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ବିରୋଧରେ ଗର୍ଜିଥିଲେ ନେତାମାନେ। ଲାଗୁଥିଲା ଯେମିତି ବାବୁଙ୍କୁ ଗାଳି ଦେବାରୁ ପୁରା ଦେହକୁ ନେଇଯାଇଥିଲେ ନେତାମାନେ, ଆଉ ତାପରେ କେଭି ସିଂହଦେଓ ଓ ସଙ୍ଗୀତା ସିଂହଦେଓଙ୍କ କୁଶ ପୁତଳିକା ଦାହ କରିଥିଲେ। ଗତ ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା ଦିଶା ମିଟିଂ ବଲାଙ୍ଗୀରରେ, ଆମର ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନ୍ସେନ୍ସ ଇଡିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ଼ କହିନି ପାରେ, ମୁଇଁ ନେଇ କହିବାକୁ ଚାହିଁବାର, ସେ ୱାର୍ଡ଼ ସେ ବହୁତ କହିଲେ। ତାପରେ ମୁଇଁ ସେନଥିଲି, ମୁଇଁ ଅବଜେକ୍ସନ୍ କଲି, କଲେକ୍ଟର ସାର୍ କହିଲି ସାର୍ ଏଇଟା କ'ଣ ମିଟିଂ ଚାଲିଛି କି ଇନ ଡ୍ରାମା ହେଉଛି ବୋଲି କହିଲି ମୁଇଁ। ତାପରେ ମୋତେ ସାଂସଦ ମହୋଦୟା ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ତର୍ଜମା କରିବେ, ଯଦି ସାଂସଦ 2 ଦିନ ଭିତରେ କ୍ଷମାନି ମାଗବେ, ଗାଲି ଗୁଲଚ କରିଥିବାଟା ଅଫିସରମାନଙ୍କେ ବହୁତ ଖରାପ ହେ, ଯଦି କ୍ଷମାନି ମାଗବେ ହେଲେ 3 ନମ୍ବର ଦିନ ଆମେ ରାସ୍ତାରୋକ କରମୁ ପାଟନାଗଡ଼େ। ଗତ 18 ତାରିଖ ବେଲପଡ଼ା ବ୍ଲକରେ ଧାରଣାରତ ବିଜେପି ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଭେଟିଥିଲେ କେଭି। ତାପରେ ଘଟଣାସ୍ଥଳରେ ବିଡ଼ିଓ ଭିକ୍ଟର ସୋରେନଙ୍କୁ ଡାକି ଆରମ୍ଭ କରିଥିଲେ ଟ୍ୟୁସନ। ଶୁଣନ୍ତୁ ବିଡ଼ିଓଙ୍କୁ କ'ଣ କହିଥିଲେ କେଭି। କଲମରେ ପରିବର୍ତ୍ତନ କରିବାର ପ୍ରପୋଜାଲ ଦେଇପାରିବେ, ବଟ୍ ନଟ୍ ଫ୍ରମ୍ ଜିଲ୍ଲା ପରିଷଦ ଫଣ୍ଡ। ୟୁ କ୍ୟାନ୍ ନଟ୍ ଚେଞ୍ଜ ଦ ଜିଲ୍ଲା ପରିଷଦ ଫଣ୍ଡ, ଆର୍ ୟୁ ଦ ଜିଲ୍ଲା ପରିଷଦ? ଆପଣ ଜିଲ୍ଲା ପରିଷଦ ଅଛନ୍ତି କି? ୟୁ ଆର୍ ଅ ପବ୍ଲିକ ସର୍ଭେଣ୍ଟ, ୟୁ କ୍ୟାନ୍ ନଟ୍ ଚେଞ୍ଜ ଦ ପ୍ରପୋଜାଲ ଅଫ୍ ଦ ଜିଲ୍ଲା ପରିଷଦ। ଆପଣଙ୍କୁ ଅନ୍ୟ କେହି ଜନ୍ମ ଦେଲା? ମା ଦେଇଛି ତ ମାକୁ ସମ୍ମାନ ଦେଇ ଜାଣି ନାହିଁ ଆପଣ? କାଲିଠୁ ବସିଛନ୍ତି, ଆସିକରି ଭେଟିକରି 5T ସରକାର, ଆପଣଙ୍କର ମାକୁ ସମ୍ମାନ ଦେଉଥିବା ସରକାର, ଓ ଫେର କଲା ବ୍ୟାଚ୍ ପିନ୍ଧିବେ କି ମିସ୍ବିହେଭ୍ କଲେ। ଏବେ ଆସନ୍ତୁ ନଜର ପକାଇବା ଅନ୍ୟ ଏକ ଘଟଣା ଉପରେ। ଗତ 20 ତାରିଖ ଦିଶା ମିଟିଂରେ ଜିଲ୍ଲା ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ ଠିକ୍ ସମୟରେ ସଭା ଆରମ୍ଭ ନ କରିବା ଓ ଠିକ୍ ସମୟରେ ଜିଲ୍ଲାପାଳ ନ ଆସିବା ଘଟଣାକୁ ନେଇ ଗର୍ଜିଥିଲେ ସାଂସଦ ସଙ୍ଗୀତା ସିଂହଦେଓ। You know, held the Disha meeting in December, the last quarter of 22, and today he's in this thing, so please bring him up, saying him, no, please, he should be here to receive me, tell him I'm going, and no, myself is here, and first me, ma'am, sorry, you are, who are you, you are PDDRD, where's collector Balangir, or have you become collector?
ଦୁଇଟି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ବିଜେଡି କି ସ୍ଥାନୀୟ ନେତାଙ୍କ ବିରୋଧରେ କିଛି କହିନଥିଲେ ସାଂସଦ ଓ ପୂର୍ବତନ ମନ୍ତ୍ରୀ। ଯଦି ପ୍ରତିବାଦ କରିବାର ଥିଲା ଅମଲା ନହେଲେ ଓଏଏସ୍ ସଂଘ କରିଥାନ୍ତା, କିନ୍ତୁ ଅଣ୍ଟା ଭିଡ଼ି ବାହାରି ପଡ଼ିଲା ବିଜେଡି। ହେଲେ କ'ଣ ପାଇଁ ଓ କାହିଁକି ପ୍ରଶାସନ ସପକ୍ଷରେ ବିଜେଡି ବିଧାୟକଙ୍କ ପ୍ରତିବାଦ, ଏ ନେଇ ଆମେ ପାଟନାଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। ସେପଟେ ବିଜେପି କହିଛି ଏହା ବିଜେଡିର ହୀନ ରାଜନୀତି। ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ବିଜୁ ଜନତା ଦଳ ଯେଉଁ ପ୍ରକାର ଢଙ୍ଗରେ ବିଡିଓ ବେଲପଡ଼ା ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ଆଲୋଚନା କିମ୍ବା ଯେଉଁ ବିଷୟରେ ସାଂସଦ ଆଉ ଆମର ପୂର୍ବତନ ମନ୍ତ୍ରୀ କଥାବାର୍ତ୍ତା କଲେ, ତାକୁ ନେଇକରି ଯେଉଁ ପ୍ରକାର ଢଙ୍ଗରେ ଏମାନେ ରାଜନୀତି କରୁଛନ୍ତି, ଆଉ ଏବେ ଏ ଯେଉଁ କୁଶପୁତଳିକା ଦାହ କରିବା, ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ ଯେ ଗୋଟାଏ କ'ଣ ପ୍ରମାଣିତ କରିବା ପାଇଁ ଚାହାନ୍ତି ବିଜୁ ଜନତା ଦଳର ଏ ବିଧାୟକ? ସେ କ'ଣ ଚାହାନ୍ତି ଯେ ଅଫିସରମାନେ ତାଙ୍କ ମନମର୍ଜି କରିବେ, ଜିଲ୍ଲାରେ ଯାହା ଇଚ୍ଛା ତାହା କରିବେ, ଆଉ କୌଣସି ନିର୍ବାଚିତ ପ୍ରତିନିଧି ତାକୁ ପ୍ରତିବାଦ ମଧ୍ୟ କରିପାରିବେ ନାହିଁ? ଆଉ ରାଜ୍ୟ ଏଥିରୁ ସ୍ପଷ୍ଟ ଯେ ସେମାନେ ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ସଂରକ୍ଷଣ ସଂରକ୍ଷଣ ତାଙ୍କୁ ରଖୁଛନ୍ତି ପ୍ରୋଟେକ୍ସନରେ, ଆଉ ସେହି କାରଣରୁ ଆଜି ଅଧିକାରୀମାନେ ମନମୁଖୀ ଏବଂ ଯାହା ଇଚ୍ଛା ତାହା କରୁଛନ୍ତି। ଏବେ ବଲାଙ୍ଗୀରରେ ବିଚିତ୍ର ସ୍ଥିତି, ନେତା ଅଧିକାରୀ ମୁହାଁମୁହିଁ, ହେଲେ ଚର୍ଚ୍ଚାରେ ବିଜେଡ଼ି, କାରଣ ପ୍ରଶାସନକୁ କଥା କହିଲେ ବିଜେଡ଼ିକୁ ବଥା ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।